ଲେଗ ପିସ୍ ନା ଲେଗ ପିସ୍ ଅଛି ଏତେ ସାରା ଉଠେଇବୁ ନା ଭଲ ଅଛି ନା ଚନ୍ଦନ ଆମର ଗାଁର ପୁତୁରା ହବ ଭାଇର ପୁଅଟା ଭେଟ ହେଲା ଖୁସି ଲାଗିଲା ସାଙ୍ଗ ହେଇକି ଏବେ ଖାଉଛୁ ନା କ'ଣ ପାଉଳୁ ଭଲ ଅଛ ଓକେ ସାଙ୍ଗ ହିଁ ଖାଉନୁ ଅଲଗା ଅଲଗା ସେଇଲେ ମାମୁଁ ତମେ ଗୋଟେ ଖାଇବ କି ଟିକେ ଖାଉ ନା ମାନେ ନା ସେ ଖାଲି ଦେଖଉଛି ଖାଇଦିଅ ଦେଖା ହେଲା ବଡ଼ଟେ ପୁରା ଗରମ ଅଛି ନା ସେଥିପାଇଁ ମଜା ଲାଗୁଛି ନା ଆମ ଦୁଇ ଜଣ ଗୋଟେ ହେଇଯିବ ଏକା ଲାଗେ ଚଲୁଛି କମ୍ପିଟିସନ୍ ଗୋଟେ ବାସ୍ ପାରିବିନି ଯାହା କିଣା ପଡ଼ିବ ଏକାଥରେ ଗୋଟେ ଥରରେ ନେଇଯିବି ତୁ ମୁଁ 1 2 3 ଷ୍ଟାର୍ଟ କରୁଛି ଓକେ ଗରମ ଅଛି ରେ ଦେଖି ହଉ ହେଲା ଦି ଜଣ ପାଇଁ ଗରମ ଅଛି ନା ହେଲା 1 2 3 ଷ୍ଟାର୍ଟ ଖାଉନୁ ଦେଖିଆ କମ୍ପିଟିସନରେ କିଏ ଜିତୁଛି ଆଉ ଯିଏ ଜିତିବ ତାକୁ ଦିଆହବ ଆଉ ଗୋଟେ ଚାମଚ ଆଉ ସିରିୟସଲି ପାରିବୁନୁ ପୁଅ ସେଟା ଭାବୁଥିଲା ଟିକେ କମ୍ପିଟିସନ କରିବ ବୋଲି ଜିତେଇ ଦେଲୁ ନା ପୁରେଇ ଦେଲା କିଛି ଚଲେଇ ପାରୁନାହିଁ ହେ ପ୍ରଭୁ ସରିଗଲା ନା ମୋର ଟିକେ ପିସ୍ଟା ବଡ଼ ଥିଲା ତାଙ୍କ ଛୋଟ ଥିଲା ସମସ୍ତେ ଏମିତି କୁହନ୍ତି ହାରିଲା ପରେ ନା ପାଖରୁ ମତେ ଅଧିକ ଭାତ ଦେଇଦେଇଥିଲ ମତେ ଅଧିକ ଚିକେନ ଦେଇଦେଇଥିଲ ପିସ୍ଟା ମୋର ବଡ଼ ଥିଲା ପ୍ରକୃତରେ ଇଏ ନୁହେଁ ଗାଁ ନୁହେଁ ସାହି ନୁହେଁ ସାଙ୍ଗ ନୁହେଁ ସମସ୍ତେ ବହୁତ ଜଣ ଭାବନ୍ତି ଚ୍ୟାଲେଞ୍ଜ କରିବା ସ୍ପେଶିଆଲି ମୋ ସାଙ୍ଗରେ ହଉ କି ଭାଇ ସାଙ୍ଗରେ ହଉ ଚ୍ୟାଲେଞ୍ଜ ଦେଖୁଛନ୍ତି କି ଖାଇ ଦେଉଛନ୍ତି ତାଙ୍କୁ ବି ଲାଗୁଛି ଆମେ ଖାଇଦେବୁ କିନ୍ତୁ ବହୁତ ଜଣ ଖାଇ ବି ଦେବେ କିନ୍ତୁ ସବୁ ଜାଗାରେ ତ ପାରିବୁନି ଗରମ ଜିନିଷ ହେଲେ ବି ପାରିଦେବୁ ଏଇଠି ନଉ ନା ଟମାଟୋ ଅଛି ମାମୁଁ ଭିଡ଼ିଓ କରୁଛନ୍ତି ଖାଇଦିଅ ଟିକେ ଖାଇବ